ଛତୁ ପକୋଡ଼ା କରିବାକୁ ଚାହୁଁଥିଲେ ଛତୁକୁ ଏମିତି ଧୋଇକି ଛୋଟ ଛୋଟ ପିସ୍ରେ କାଟିଦେବେ। କାଟିଦେଇକି ତାକୁ ପାଣିରେ ଛାଣିଦେବେ। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ସାଇଡ଼ରେ ରଖିଦେବେ। ତାପରେ ବେସନ ନେଇଯିବେ, ସେଥିରେ କିଛି ରାଇସ୍ ଫ୍ଲୋର୍ ମିଶାଇ ଦେବେ ଅଳ୍ପ କିଛି। ତାପରେ ମତେ ଅଦା, ରସୁଣ, ଲାଗେ କଞ୍ଚା ଲଙ୍କା ପେଷ୍ଟକୁ ତା ସାଙ୍ଗରେ ଦେଇଦେବେ। ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଲା ପରେ ଲଙ୍କା ଗୁଣ୍ଡ ପକାଇଦେବେ, ସେଥିରେ ମସଲା ଗୁଣ୍ଡ ଟିକେ ପକାଇଦେବେ। ତାପରେ ଜିରା ଗୁଣ୍ଡ ଟିକେ ଦେଇଦେବେ। କହିଲି ବାୟା ପାଗଳ ଧନିଆ ଗୁଣ୍ଡ ହେଇଛି ଟିକେ ସତରେ। ପକାଇଦେବେ ସେଥିରେ। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇକି, ତାପରେ ଆମର ଖାଇବା ସୋଡ଼ା ଟିକେ ଦେଇଦେବେ, ଫୁଡ଼୍ କଲର୍ ଟିକେ ଦେଇଦେବେ। ତାକୁ ଭଲ ଭାବରେ ଟିକେ ହଁ। ମିଶାଇ ଦେବେ, ପାଣି ଢାଳିକି ପୁରା ଭଲସେ ଟିକେ ମିଶାଇ ଦେବେ, ଯେମିତି ଗାଢ଼ା ରହିବ, ଏମିତି ଛତୁରେ ଯେମିତି ଲାଗିବ ଭଲସେ ଟିକେ। ଗୋଟେ ତେଲ ଗରମ ହେଇଯାଇଛି, ସେଥିରୁ ଗୋଟେ ଗୋଟେ ବୁଡ଼େଇ ବୁଡ଼େଇ ଗୋଟେ ଗୋଟେ ତ ଛାଣିବେ। ଆଉ ଭଲସେ ଛାଣିଦେବେ, ଯେମିତି ଯେଉଁ ବବଲ୍ ଗୁଡ଼ାକ ବାହାରୁଛି, ବବଲ୍ ଗୁଡ଼ାକ ଯେତେବେଳେ ବନ୍ଦ ହେଇଯିବ, ଜାଣିଦେବେ ଛତୁ ପକୋଡ଼ାଟା ରେଡ଼ି ହେଇଯାଇଛି। ଭଲସେ ସିଝିଗଲା ପରେ ବବଲ୍ ଗୁଡ଼ା ବନ୍ଦ ହେଇଯିବ। ତାପରେ ଆମର ତ ଛତୁ ପକୋଡ଼ା ରେଡ଼ି। ଆଉ ଥରେ ବନେଇକି ଟ୍ରାଏ କର, ପୁରା କେରକେରା ଲାଗୁଛି। ଦେଖନ୍ତୁ, ପାଣି ବାହାର କରିଦେଲି।